ରାଧେଶ୍ୟାମ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଜୟା ଏକାଦଶୀ ବା ଭୈମୀ ଏକାଦଶୀ, ଏହାର ମାହାତ୍ମ୍ୟ ବିଷୟରେ ଜାଣିଛନ୍ତି? ଆସନ୍ତୁ ଜାଣିବେ। ଦେବରାଜ ଇନ୍ଦ୍ର ଅପ୍ସରାମାନଙ୍କ ସହିତ ସଙ୍ଗୀତ କ୍ରୀଡ଼ା କରୁଥିବେ। ମାଲ୍ୟବାନ ସେଠାରେ ସଙ୍ଗୀତ ଗାଉଥିବେ। ମାଲ୍ୟବାନଙ୍କ ପତ୍ନୀ ପୁଷ୍ପାବତୀ ସେଠାରେ ନୃତ୍ୟ ପରିବେଷଣ କରୁଥିବେ। ମାଲ୍ୟବାନ ସଙ୍ଗୀତ ଗାଉଥିବା ସମୟରେ ପୁଷ୍ପାବତୀଙ୍କ ପ୍ରତି ଆକର୍ଷିତ ହୋଇ ସଙ୍ଗୀତରେ ଧ୍ୟାନ ନ ଦେଇଥିବାରୁ ଇନ୍ଦ୍ରଦେବ ତାଙ୍କୁ ଶ୍ରାପ ଦେଇଥିବେ, ତୁମେ ପିଶାଚ ପିଶାଚିନୀକୁ ପ୍ରାପ୍ତ ହୋଇଯାଅ। ସେ ସଙ୍ଗେ ସଙ୍ଗେ ପିଶାଚ ପିଶାଚିନୀ ହୋଇ ପୃଥିବୀ ଲୋକରେ ବାସ କରିବାକୁ ଲାଗିବେ। ପୃଥିବୀ ଲୋକରେ ରହିବାର କିଛି ଦିନ ପରେ ବହୁତ ଥଣ୍ଡା ହେତୁ ଗୋଟେ ଗଛ ମୂଳରେ ବସି ରହି ସେ ଦିନ ରାତି କିଛି ନ ଖାଇ ନ ପିଇ ଜାଗ୍ରତ ରହି ସେ ଦିନଟିକୁ ବିତେଇ ଦେଇଥିବେ। ସୂର୍ଯ୍ୟ ଉଦୟ ପରେ ତାଙ୍କୁ ପୁନଃ ଶରୀର ପ୍ରାପ୍ତ ହୋଇଥିବ। ସେ ଅଜାଣତରେ ଜାଣିନଥିବେ ଯେ ଯେଉଁଦିନ ଉପବାସ ରହିଥିଲେ ଆଉ ଜାଗ୍ରତ ରହିଥିଲେ, ସେଦିନ ଥିଲା ଏ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି, ଭୈମୀ ଏକାଦଶୀ, ଯାହାଫଳରେ କି ତାଙ୍କୁ ପୂର୍ବ ଶରୀର ପ୍ରାପ୍ତ ହୋଇଥିଲା ଆଉ ପିଶାଚ ପିଶାଚିନୀରୁ ସେମାନେ ମୁକ୍ତି ପାଇଯାଇଥିଲେ। ଜୟ ଜୟ ଶ୍ରୀ ରାଧେ, ରାଧେ ଶ୍ୟାମ, ହରି ବୋଲ।